ସମୟ ଅବଧି ସରିବାକୁ ବସିଲା, କିନ୍ତୁ ସିବିଆଇରେ ହାଜର ହେଲେ ନାହିଁ ଆଇଏଏସ ବିଷ୍ଣୁପଦ ସେଠି। ସୂଚନା ଦେବାକୁ ଚାହିଁବି କି ଗତ ଦଶ ତାରିଖ ଦିନ ବିଷ୍ଣୁପଦ ସେଠିଙ୍କୁ ସମନ କରାଯାଇଥିଲା ଏବଂ ଏଗାର ତାରିଖ ସୁଦ୍ଧା ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହେବା ଲାଗି ମଧ୍ୟ ସମନରେ ଲେଖାଯାଇଥିଲା, କିନ୍ତୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ବିଷ୍ଣୁପଦ ସେଠି ଦିଲ୍ଲୀ ପଳାଇଥିଲେ ଏବଂ ସମନ ପାଇଲା ପରେ ମଧ୍ୟ ହାଜର ହୋଇପାରିବେନି ବୋଲି ସିବିଆଇକୁ ଜଣାଇଥିଲେ। ତେବେ କହି ରଖିବାକୁ ଚାହୁଁଛି, ବ୍ରିଜ୍ ଏବଂ ଗ୍ରୁପ जो कंपानी ता सहायतारे जो भाव में टेंडर फिक्सिंग कथा कहतु किंबा जो भाव में अर्थनैतिक कारबार अनैतिक अर्थनैतिक कारबार कथा कहतु एथिरे कोटना कोटी विष्णुपद सेटिंग संपृक्ति थिमा नहीं सीबीआई पाखरे नहीं कि कोनसी ना कोनसी प्रमाण लगी जो प्रमाण आधार में सी विष्णुपद सेटिंग तीन तीन जन ड्राइवर और समन कर सूचना देवाक चाहिए गत काली तीन जन ड्राइवर को जेरा कर ମତେ ସାର୍ ପଚାରେ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ଏତି ଏଇ ଟାଇମ୍ରେ ଆସନ୍ତି ଘରେ କ୍ୟାମେରା ଲାଗିଛି ତାଙ୍କ ଘର ମୁଁ କହିଲି ମୁଁ ଦେଖିନି ମୁଁ ଦୁଇ ମାସ ହେଲା ଯାଇଛି ତାଙ୍କ ଘର ଭିତରେ କ୍ୟାମେରା ଥିବ ବାହାରେ ନାହିଁ ନା ନାଇଁ ନାଇଁ ମୋ ପାଖକୁ ଟଙ୍କା ଆସେ ମୁଁ ଦୁଇ ମାସ ହେଲା ସାର୍ଙ୍କ ପାଖରେ ଅଛି ଖାଲି ସାର୍ କୁଆଡେ ଯାଆନ୍ତି କୁଆଡେ ଆସନ୍ତି କୋଉଠି ରହନ୍ତି କୋଉଠି କଣ କରନ୍ତି ମତେ ଏଇ କଥା ଖାଲି ପଚାରୁ ତାଙ୍କଠାରୁ ମଧ୍ୟ ପଚରା ଉଚରା କରାଯାଇଥିଲା କି ଗତ ସେପ୍ଟେମ୍ବର ସାତ ତାରିଖରେ ଯେତେବେଳେ ଏକ ପଞ୍ଚତାରକା ହୋଟେଲ ସମ୍ମୁଖରେ ଏଭଳି କିଛି ଡିଲ୍ କରାଯାଉଥିଲା ଏବଂ ଯେଉଁଥିରୁ ନଗଦ ଦଶ ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ ଏବଂ ଯେଉଁଥିରେ ରହିଥିଲେ ଚଞ୍ଚଲ ମୁଖାର୍ଜୀ ଯିଏକି ବ୍ରିଜ୍ ଆଣ୍ଡ ରୁପ୍ର ଜିଜିଏମ୍ ଅଛନ୍ତି, ଗ୍ରୁପ୍ ମ୍ୟାନେଜର ଯିଏ ରହିଛନ୍ତି ଜେନେରାଲ ମ୍ୟାନେଜର, ଏହା ସହିତ ତାଙ୍କ ସହିତ ଯେଉଁ ଦେବଦତ୍ତ ମହାପାତ୍ର ଥିଲେ ଯିଏ କିଏ ମିଡିଏଟିଂ କରୁଥିଲେ ଏବଂ ସନ୍ତୋଷ ମହାରଣା ଯିଏକି ଜଣେ ଠିକାଦାର ରହିଥିଲେ, ଏ ତିନି ଜଣଙ୍କ ଭିତରେ କୋଟନା କୋଠି ଚାଲିଥିଲା କିଛି ଅର୍ଥନୈତିକ କାରବାର ଏବଂ କୁହାଯାଉଛି ଇଏ ଗୋଟେ ଟେଣ୍ଡର ଫିକ୍ସିଂ କଥା କୁହାଯିବ କି କାହାକୁ ଟେଣ୍ଡର ମିଳିବ, କାହାର କେତେ ପିସି ରହିବ, କିଏ କେତେ ପ୍ରକାରର ତା ଦୂର ଅର୍ଥ ନେଇପାରିବ, ତ ଏସବୁକୁ ନେଇକି ହୁଏତ ଆଲୋଚନା ହେଉଥିଲା ଏବଂ ଯେଉଁ ସମୟରେ ମାଡ଼ି ବସିଥିଲା ସିବିଆଇ ଏବଂ ଯେଉଁଥିରୁ ଦଶ ଲକ୍ଷ ଟଙ୍କା ନଗଦ ମିଳିବା ସହିତ ଚଞ୍ଚଲ ମୁଖାର୍ଜୀଙ୍କ ସମେତ ସନ୍ତୋଷ ମହାପାତ୍ର, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ। ସିବିଆଇ ପକ୍ଷରୁ ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଆଠ ଦିନିଆ ରିମାଣ୍ଡରେ ନିଆଯାଇଥିଲା, ପ୍ରଥମେ ତିନି ଦିନ, ପରବର୍ତ୍ତୀ ସମୟରେ ପାଞ୍ଚ ଦିନ ରିମାଣ୍ଡରେ ଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ ସୋମବାର ଦୁଇଟା ସୁଦ୍ଧା ସେମାନଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ଆଜି ଏ ନେଇକି ଚଞ୍ଚଲ ମୁଖାର୍ଜୀଙ୍କର ଯିଏ ଓକିଲ ରହିଛନ୍ତି ସେ ମଧ୍ୟ ଆସିଥିଲେ ରାଜେଶ ମିଶ୍ର ସିବିଆଇ କାର୍ଯ୍ୟାଳୟକୁ ଏବଂ ଏହା ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ଆସନ୍ତାକାଲି ତାଙ୍କ ବେଲ୍ ମଧ୍ୟ ଆବେଦନ କରିବେ, କିନ୍ତୁ ଏହା ପୂର୍ବରୁ ସୂଚନା ଦେବାକୁ ଚାହିଁବି ଚଞ୍ଚଲ ମୁଖାର୍ଜୀ ଏପରିକି ଯେଉଁ ଠିକାଦାର ସନ୍ତୋଷ ମହାରଣା ଉଭୟ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇକି ମେଡିକାଲ ଯାଇଥିଲେ, ଯାହା ଓକିଲଙ୍କ ପକ୍ଷରୁ ସୂଚନା ଦିଆଗଲା କି ପେଟ କାଟୁଛି ଏଭଳି କିଛି କଥା କହିକି ସେ ମେଡିକାଲ ଠାରୁ ମଧ୍ୟ କୋଟନା କୋଟି ସାର୍ଟିଫିକେଟ୍ ହାତ ଦେଇଛନ୍ତି ଏବଂ ସେଇ ସାର୍ଟିଫିକେଟ୍କୁ ମେଡିକାଲ ସାର୍ଟିଫିକେଟ୍କୁ ଆୟୁଧ କରିକି ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ବେଲ୍ ପିଟିସନ୍ ଦାୟର କରାଯିବ ଚଞ୍ଚଲ ରାଣା ଏବଂ ସନ୍ତୋଷ ମହାରଣା ଏପରିକି ଦେବଦତ୍ତ ମହାପାତ୍ରଙ୍କ ପକ୍ଷରୁ ତାଙ୍କର ଦେହ ଭଲ ନାହିଁ, କିଛି କଥାବାର୍ତ୍ତା ହେଇନି, କିଛି ହେଇନି, କାଲି ମୁଁ ତାଙ୍କ ପାଇଁ ବେଲ୍ ଫାଇଲ୍ କରିବି କେବଳ, ଆଉ କିଛି ନାହିଁ, କିଛି କିଛି କଥାବାର୍ତ୍ତା ହେଇନି। ସେ ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି, ମୁଁ ଜାଣିନି, ମୁଁ ଏ ବିଷୟରେ କିଛି ଜାଣିନି, କାରଣ ମୁଁ ତାଙ୍କର ଆଡ଼ଭୋକେଟ୍ ମୁଁ ଖାଲି ମୁଁ କାଲି କାଲି କଥା ହେବି, କାଲି ଆପଣ ବେଲ୍ ଫାଇଲ୍ କଲେ ମୁଁ କଥା ହେବି, କାଲି କାଲି ଫାର୍ଷ୍ଟ ଟାଇମ୍ ବେଲ୍ ମୁଁ ଫାଇଲ୍ କରିବି, ସେଥିପାଇଁ କଥାକୁ ଆସିଥିଲି, ସେ ବୋଧେ ହସ୍ପିଟାଲ ଯାଇଛନ୍ତି ବୋଲି ମୋତେ ଯାହା କହିଲେ, ନାଇଁ କଥା ହେଲେ। କିନ୍ତୁ ଯାହା ସୂଚନା ମିଳୁଛି କି ବେଲ୍କୁ ହୁଏତ ଖାରଜ କରିଦିଆଯାଇପାରେ, କାରଣ ଏଥିରେ ବଡ଼ ବଡ଼ ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ଆଇଏଏସ ବିଷ୍ଣୁପଦ ସେଟିଙ୍କୁ ସମନ କରାଯାଇଛି, କୁହାଯାଉଥିଲା କି ତାଙ୍କ ସହିତ ଆମ୍ନାସାମ୍ନି ଯେଉଁମାନଙ୍କୁ ରିମାଣ୍ଡରେ ନିଆଯାଇଛି ସେମାନଙ୍କ ସହିତ ଆମ୍ନାସାମ୍ନି କରାଯିବ ଏବଂ ଜେରା ବେଳେ ଯେଉଁ ଯେଉଁ ତଥ୍ୟ ବାହାରିଛି ସେ ନେଇକି ମଧ୍ୟ ସିଧାସଳଖ ବିଷ୍ଣୁପଦ ସେଟିଙ୍କୁ ମଧ୍ୟ ପଚାରିପାରନ୍ତି। ଏବେ କଥା ଉଠୁଛି ବିଷ୍ଣୁପଦ ସେଟିଙ୍କର କ'ଣ ରହିଥିଲା ଲିଙ୍କ ଏବଂ ବ୍ରିଜ୍ ଆଣ୍ଡ ଗ୍ରୁପ୍ ସହିତ ସହାୟତା କରିକି ସେ ଆଉ କାହା କାହାକୁ ଅନୁକମ୍ପା ଦେଖାଉଥିଲେ ଏବଂ ଖାସ କରି ଯଦି କହିପାରିବା ଯେଉଁ ଠିକାଦାର ସନ୍ତୋଷ ମହାରଣା ସହିତ ଆମର କ'ଣ ସମ୍ପର୍କ ଥିଲା, କେତେ ଦିନର ସମ୍ପର୍କ ଥିଲା, କେତେ ଟଙ୍କାର ସେମାନଙ୍କ ସହିତ ଅର୍ଥନୈତିକ କାରବାର ହେଉଥିଲା, କେତେ ପିସି ନେଉଥିଲେ ଯଦି ଆମେ କହିବା ବିଷ୍ଣୁପଦ ସେଠି, ଏସବୁକୁ ନେଇକି ଏଇଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। କାରଣ ଯାହା ସୂଚନା ମିଳୁଛି ଆଇଟି ପକ୍ଷରୁ ମଧ୍ୟ ତାଙ୍କର ବିଭିନ୍ନ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ
କେତେ ଟଙ୍କା ଏଥିରେ ପିସି କାରବାର ହେଉଥିଲା ସେଇ ନେଇକି ମଧ୍ୟ ଖୋଳତାଳ ଚାଲିଛି। ଏବଂ ଯେତେବେଳେ ସୋମବାର ଦୁଇଟା ସୁଦ୍ଧା ଯେଉଁ ତିନି ଜଣଙ୍କୁ ଚଞ୍ଚଲ ମୁଖାର୍ଜୀଙ୍କ କଥା କୁହନ୍ତୁ, ସନ୍ତୋଷ ମହାରଣାଙ୍କ କଥା କୁହନ୍ତୁ, ଦେବଦତ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏଇ ତିନି ଜଣଙ୍କର ରିମାଣ୍ଡ ଅବଧି ଶେଷ ହେଉଛି, ଅନେକ କିଛି ତଥ୍ୟ ହୁଏତ CBI ହାତରେ ଲାଗିପାରିଥାଏ। ପ୍ରଶ୍ନ ଉଠୁଛି, କେବଳ IAS ବିଷ୍ଣୁପଦ ସେଠୀ ନା ଆଉ କିଏ? କାରଣ ବିଷ୍ଣୁପଦ ସେଠୀଙ୍କ କଥା ଯଦି କହିପାରିବା ତାହେଲେ SC ST ଏବଂ SSPED ର ରହିଛନ୍ତି ସଚିବ। ଯେତେବେଳେ ଯେଉଁ ସମନଟି କରାଯାଇଥିଲା ସେଥିରେ ଅନେକ କିଛି ଡକ୍ୟୁମେଣ୍ଟ ମଧ୍ୟ ଆଟାଚ୍ କରାଯାଇଥିଲା। ଯେଉଁ ଡକ୍ୟୁମେଣ୍ଟରୁ ଜଣାଉଛି କି ବ୍ରିଜ୍ ଆଣ୍ଡ ରୁପ୍ କଥା କୁହନ୍ତୁ, କିମ୍ବା ତା ଅଧୀନରେ ଯେଉଁ ଠିକା ସଂସ୍ଥା କାମ କରୁଥିଲେ NBCC କଥା କୁହନ୍ତୁ, କିମ୍ବା ୱାପକସ୍ କଥା କୁହନ୍ତୁ, ଏହି ସଂସ୍ଥାମାନଙ୍କୁ ଯେମିତି ଭାବରେ ପାଖାପାଖି 300 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା କି SC ST ସ୍କୁଲ୍ଗୁଡ଼ିକର ଅପଗ୍ରେଡେସନ୍ ପାଇଁ, ତ ଇଏ କିଭଳି ଏଥିରେ ଗୋଟେ ବଡ଼ ଧରଣର ଅର୍ଥନୈତିକ କାରବାର କଥା କୁହନ୍ତୁ, ଲାଞ୍ଚ କାରବାର କଥା କୁହନ୍ତୁ, ଏଭଳି କିଛି ହେଇଥିବା ନେଇକି କୋର୍ଟ ନା କୋଠି CBI ହାତରେ ସେମିତି କିଛି ପ୍ରମାଣ ଲାଗିଛି, ଆଉ ଯାହାକୁ ଆୟୁତ କରିକି ସିଏ ବିଷ୍ଣୁପଦ ସେଟିଂ ସମନ କରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଏଥିରେ ଆଉ କିଏ କିଏ ଲିଙ୍କ ରହିଛନ୍ତି, କେତେ ବଡ଼ ଧରଣର ଡିଲ୍ ହେଇଥିଲା, ଇଏ ଟେଣ୍ଡର ଫିକ୍ସିଂ କେବେଠାରୁ ହେଇ ଆସୁଛି, ଅନ୍ୟ କେଉଁ ବିଭାଗରେ ହେଇଛି, ନା କେବଳ ଏଇ ଗୋଟିଏ କଥା ଧରାପଡ଼ିଛି, ଇଏ ଆହୁରି ଖୋଳତାଳ କରେ ଏସବୁ କଥା ପଦାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମିରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।